ଯୁକ୍ତି ତର୍କ କଲାଣି ତ ଆଉ କିଏ ଅଚେତ ହୋଇ ପଡ଼ିଲାଣି? କିଏ କହିଲାଣି ସରକାର ଦାବି ପୂରଣ ନ କଲେ ଉଠିବୁ ନାହିଁ? ବିଧାନସଭା ଚାଲିଥିବା ବେଳେ ଏହାର କିଛି ଦୂରରେ ଉଠିଛି ପ୍ରତିବାଦର ସ୍ୱର। ବିଭିନ୍ନ ସଂଗଠନ ନିଜ ନିଜ ଦାବି ନେଇ ଲୋୟର ପିଏମ୍ଜିରେ ହଲ୍ଲାବୋଲ କରିଛନ୍ତି। ପୁରୁଣା ପେନ୍ସନ୍ ଲାଗୁ ସମେତ ଛଅ ବର୍ଷ ଧରି କାର୍ଯ୍ୟରତ ଥିବା ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରିବା ଦାବି କରି ଗର୍ଜିଛନ୍ତି ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ। ଏକା ସାଙ୍ଗରେ ସାରା ରାଜ୍ୟର ଶହ ଶହ ଏନ୍ପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀ ମାଷ୍ଟର କ୍ୟାଣ୍ଟିନ୍ଠାରେ ଏକତ୍ର ହୋଇଥିଲେ। ନାରା ଦେବା ସହ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛି ସଂଘ। ଅନ୍ୟପଟେ ଆଜି ପୁଣି ରାଜରାସ୍ତାରେ ଶହ ଶହ ପାଚିକା ଏକତ୍ର ହୋଇ ସରକାରଙ୍କୁ ଗୁହାରି କରିଛନ୍ତି। ଦିନ ମଜୁରିଆଙ୍କ ଠାରୁ ବି କମ୍ ଦରମା ପାଉଥିବା କର୍ମଚାରୀମାନେ ଦରମା ବୃଦ୍ଧିର ଦାବି କରି ଆଜିର ମୁଣ୍ଡଫଟା ଟାଣ ଖରାରେ ଧାରଣା ଦେଇଛନ୍ତି, ଯାହାର ପରିଣାମ ସ୍ୱରୂପ ଧାରଣାରତ କିଛି ପାଚିକା ଅଚେତ ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ଠିକ୍ ସେହିଭଳି ଆଜିକୁ 2-3 ଦିନ ଧରି ସାରା ରାଜ୍ୟର ଆଶାକର୍ମୀ ଧାରଣା ଦେଉଥିବା ବେଳେ ଆଜି ପୁଣି ଥରେ ବଡ଼ ପ୍ରତିବାଦର ଦେଇଛନ୍ତି ଚେତାବନୀ। ପାଚିକା ସହାୟତା ମାନ୍ୟତା ଦେବା ଆମର ଅଧିକାର ଅଛି, ଆଉ କାଲିଠୁ ଏଠି ପଡ଼ି ରହିଛୁ ରାଜରାସ୍ତାରେ, ଆମକୁ ଟିକେ ସରକାର ବୁଝୁନି ଆମ ଦୁଃଖ। ଆମର କେତେ ଛୁଆପିଲା ଛାଡ଼ିକିରି ଘର ସଂସାର ଛାଡ଼ିକିରି ଆଣିକି ଆସିଛୁ ସେଇଟା ଜଣା ନାହିଁ, ସରକାର କାନ କ'ଣ ବାଜୁନି? ଏ ରାଜରାସ୍ତାରେ କେନ୍ଦିଆ ଅଳିଆ ତଳିଆରେ ଆମ ଜୀବନ କେବେ ପଡ଼ି ରହିନୁ, ଛୁଟିଆରୁ ଏଡ଼େ ନାମ ନହେଲୁ, ଆଜି ପଡ଼ି ରହିଛୁ 1400 ଟଙ୍କା ଯୋଗୁଁ, କିନ୍ତୁ 2600 ନଦେଲେ ରାଜରାସ୍ତାରୁ କେବେ ଉଠିବୁନି। 2600 ଟଙ୍କା ନିହାତି ଜରୁରୀ ଦରକାର, 2600 ଦବା ଦରକାର। ମାଆକୁ ସମ୍ମାନ ଦେଇଥିଲେ କ'ଣ ଏଇ ରାଜରାସ୍ତାରେ ବସିଥାନ୍ତେ, ରଡ଼ି କରିଥାନ୍ତେ, ଆମେ କାନ୍ଦିଥାନ୍ତେ? ଆମେ କ'ଣ ପାଇଁ ରାଜରାସ୍ତାରେ ବସିଛୁ? ମାଆକୁ ସମ୍ମାନ ଦେଇଥିଲେ ଆମେ କ'ଣ ବସିଥାନ୍ତେ ରାଜରାସ୍ତାରେ? ନାହିଁ, ସେ ରାଜରାସ୍ତାରେ ଆମକୁ ବସିବା ପାଇଁ ହିଁ କହୁଛନ୍ତି, ଆମେ ବସିବୁ କାହିଁକି? ଆମର ସମ୍ମାନ ଆମକୁ ସେ ସମ୍ମାନ ଦେଉନାହାନ୍ତି। 23 ବର୍ଷର ସ୍ଥିର ଶାସନ ପରେ ବି ଅନେକ କର୍ମଚାରୀଙ୍କ ଭାଗ୍ୟ ଏବେ ବି ଅନିଶ୍ଚିତତା ଭିତରେ ରହିଛି, ଯାହାର ପରିଣାମ ଦେଖିବାକୁ ମିଳୁଛି ରାଜଧାନୀର ଲୋୟର ପିଏମ୍ଜିରେ। ତେବେ ଦେଖିବାର କଥା ଆଗକୁ ଏମାନଙ୍କ ଦାବି ପୂରଣ କରିବାରେ କେତେ ସକ୍ଷମ ହେଉଛନ୍ତି ସରକାର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁମନ ସାହୁଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।